ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ତପସ୍ୱିନୀ ମିଶ୍ର। ମୋର ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ବିଷୟବସ୍ତୁଟି ହେଉଛି ଚଳିତ ବର୍ଷର ବିରଳ ସୂର୍ଯ୍ୟପରାଗ ବିଷୟରେ। ତେଣୁ ଆସନ୍ତୁ ଚଳିତ ବର୍ଷ ହେବାକୁ ଥିବା ସୂର୍ଯ୍ୟପରାଗର ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଜାଣିବା। ଏହି ସୂର୍ଯ୍ୟପରାଗଟି ହେଉଛି ରାହୁଗ୍ରସ୍ତ କଙ୍କଣାକୃତି ଆଂଶିକ ସୂର୍ଯ୍ୟପରାଗ। ଏହି ସୂର୍ଯ୍ୟପରାଗଟି ଆଷାଢ଼ ଅମାବାସ୍ୟା ତା 21/6/2020 ମସିହା ରବିବାରରେ ଭାରତ ସମେତ ସମଗ୍ର ଓଡ଼ିଶାରେ ଦୃଶ୍ୟ ଓ ପାଳନୀୟ। ଓଡ଼ିଶାରେ ଉକ୍ତ ସୂର୍ଯ୍ୟପରାଗ ଦୃଶ୍ୟ ହେତୁ ଏହା ପାଳନୀୟ। ସୂର୍ଯ୍ୟପରାଗର ସ୍ପର୍ଶରେ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ତା 20/6/2020 ମସିହା ଶନିବାର ରାତ୍ରି 10 ଘଣ୍ଟା 38 ମିନିଟ୍ ପୂର୍ବରୁ ପାକକର୍ମ, ଅନ୍ନଭୋଜନ ଆଦି ସହ ଦେବନୀତି ସାରିବାକୁ ହେବ। ଶନିବାର ରାତ୍ରି 10 ଘଣ୍ଟା 38 ମିନିଟ୍ ପରଠାରୁ ସାରା ରାତ୍ରି ଓ ପରଦିନ ତା 21/6/2020 ସୂର୍ଯ୍ୟୋଦୟଠାରୁ ଦିବା 2 ଘଣ୍ଟା 9 ମିନିଟ୍ ମଧ୍ୟେ ପାକତ୍ୟାଗ, ଅନ୍ନଭୋଜନ ଓ ଦେବନୀତି ନିଷେଧ। ଏ ସମୟ ମଧ୍ୟରେ ବୃଦ୍ଧ, ବାଳକ, ରୋଗୀମାନଙ୍କ ପକ୍ଷେ ନିୟମ ଲଙ୍ଘନୀୟ ହୋଇପାରେ। ସର୍ବମୋକ୍ଷ 21/6/2020 ମସିହା ରବିବାର ଦିବା 2 ଘଣ୍ଟା 9 ମିନିଟ୍ ଗ୍ରହଣ ସର୍ବମୋକ୍ଷ ପରେ ସ୍ନାନାଦି ସାରି ଦେବନୀତି ଓ ପରେ ପାକକର୍ମ କରି ଅନ୍ନଭୋଜନାଦି କରାଯିବ। ଜୟ ଜଗନ୍ନାଥ।